ଯାଜପୁର ଷ୍ଟେସନରେ ବାହାନଗା ଭୂତ। ଶବ୍ଦ ନକରି ଗଡ଼ି ଯାଉଛି ଖରାପ ମାଲବାହୀ ଟ୍ରେନ୍। ଭୟରେ ଥରୁଛନ୍ତି ଯାତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ। ଷ୍ଟେସନରେ ଯାତ୍ରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ଲୋକେ ଏବେ ସମସ୍ତେ ଭୟରେ, କାରଣ ଯାଜପୁର ଷ୍ଟେସନରେ ବୁଲୁଛି ବାହାନଗା ଭୂତ, ମାରିବା ପାଇଁ ରଚୁଛି ରଣନୀତି। ଏହା ଆମେ କହୁନୁ ଆଜ୍ଞା, ଏମିତି କିଛି କଥାକୁ କହିଛନ୍ତି ସେହି ସ୍ଥାନୀୟ ଲୋକେ। ଲୋକଙ୍କ କହିବା ମୁତାବିକ, ଗତ ବୁଧବାର ପ୍ରବଳ ପବନ ହେଲା, ହେଲେ ସାମାନ୍ୟ ଗଛ ଭାଙ୍ଗିଲାନି, କିନ୍ତୁ ଇଞ୍ଜିନ ବିହୀନ ମାଲବାହୀ ଟ୍ରେନ୍ର 14ଟି ବଗି ଗଡ଼ିଗଲା, ଯେଉଁଥିରେ 6 ଜଣଙ୍କର ମୁଣ୍ଡ ଅଲଗା ହୋଇଗଲା। ଯଦି ପବନ ହେଲା, ତେବେ ସେହି ଆଗରେ ଥିବା ଗୋଟିଏ ଯାତ୍ରୀବାହୀ ବଗିଟି ଇଞ୍ଚେ ଗଡ଼ିଲା ନାହିଁ କ'ଣ ପାଇଁ? କ'ଣ ପାଇଁ ଷ୍ଟେସନ ପାଖରେ ରହିଥିବା ଗାନ୍ଧୀନଗର ବସ୍ତିର 500ରୁ ଅଧିକ ଝାଟିମାଟି ଘର ସେଦିନ ପ୍ରବଳ ପବନରେ କିଛି କ୍ଷତି ହେଲା ନାହିଁ? ଯଦି କାଳବୈଶାଖୀ ବର୍ଷାରେ ସେଦିନ ତିଳେ ମାତ୍ର ବି କ୍ଷତି ହୋଇନଥିଲା, ତେବେ ଟ୍ରେନ୍ଟି କେମିତି ଗଡ଼ିଯିବ, ତାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତାରେ। ସମସ୍ତେ କହୁଛନ୍ତି କି ବାହାନଗାରୁ ଭୂତ ଆସି ଏମିତି ସବୁ କରୁଛି। ଟିକେ ଏହି ଟ୍ରେନ୍କୁ ଦେଖନ୍ତୁ। ଏହି ଟ୍ରେନ୍ଟି ଉକ୍ତ ଧାରଣାରେ ବହୁ ଦିନରୁ ଛିଡ଼ା ହୋଇଥିଲା। ଟ୍ରେନ୍ରେ ଗଛ ବି ଉଠି ଯାଇଥିଲା। ଅନେକ ଝଡ଼ ବର୍ଷା ହୋଇଛି, ହେଲେ କେବେ ତା ସ୍ଥାନରୁ ଇଞ୍ଚେ ବି ଦୋହଲିନି। ଶ୍ରମିକମାନେ ପ୍ରତିଦିନ ସେହି ଟ୍ରେନ୍ ତଳେ ଯାଇ ଆଶ୍ରୟ ନିଅନ୍ତି। ହେଲେ ବାହାନଗା ଦୁର୍ଘଟଣା ପରେ ସ୍ଥିତି ବଦଳି ଯାଇଥିଲା, ଯେତେବେଳେ ଯାଜପୁର ରୋଡ ଷ୍ଟେସନରେ ଶ୍ରମିକମାନେ ସେହି ଖରାପ ଟ୍ରେନ୍ ତଳେ ପ୍ରତିଦିନ ଭଳି ବିଶ୍ରାମ ନେଇଥିଲେ, ସେତେବେଳେ ଟ୍ରେନ୍ଟି ଗଡ଼ି ଯାଇଥିଲା। ଅକାଳରେ ଚାଲି ଯାଇଥିଲା 6 ଜଣଙ୍କର ଜୀବନ। ସୁରକ୍ଷା କବଚ ପାଲଟି ଯାଇଥିଲା ମୃତ୍ୟୁର ଦୂତ। ସେପଟେ ରେଳ ବିଭାଗ ବି ତଦନ୍ତ କରିବାକୁ ପୁରା ଅନିଚ୍ଛୁକ, ଆଉ କ୍ଷତିପୂରଣ କିମ୍ବା ଅନୁକମ୍ପା ରାଶି ଦେବାକୁ ବି ପୁରା କୁଣ୍ଠିତ। ତେବେ ଏହା ବିଭାଗୀୟ ଅବହେଳାକୁ ଲୁଚାଇବାକୁ ପ୍ରୟାସ ନା ତଦନ୍ତକୁ ଆଗକୁ ନ ବଢ଼ାଇବାକୁ ସୁନିଶ୍ଚିତ ଯୋଜନା, ତାହା ସ୍ପଷ୍ଟ। ବିଡ଼ମ୍ବନା ହେଉଛି କି ଯାଜପୁର କେନ୍ଦୁଝର ରୋଡ ଷ୍ଟେସନ ଏକ ବ୍ୟସ୍ତ ବହୁଳ ଷ୍ଟେସନ ଏବଂ ରେଳ ବିଭାଗକୁ ଏଠାରୁ ଅଧିକ ରାଜସ୍ୱ ଯାଉଛି। ଏହା ସତ୍ତ୍ୱେ ଛୋଟ ଛୋଟ ତ୍ରୁଟି ସୁରକ୍ଷା ବ୍ୟବସ୍ଥାକୁ ବିପନ୍ନ କରୁଛି। ହେଲେ ସେଥିପ୍ରତି ଉତ୍ତରଦାୟିତ୍ୱ ନେବାକୁ ବିଭାଗ ନାରାଜ। Bureau report, Odisha Bhaskar.